ଗୁଡ୍ ମର୍ଣ୍ଣିଂ, କେମିତି ଅଛନ୍ତି ସମସ୍ତେ? ମୁଁ ସ୍ୱର୍ଣ୍ଣ ଆପଣମାନଙ୍କୁ welcome କରୁଛି ସ୍ୱର୍ଣ୍ଣ ଓଡ଼ିଆ ବ୍ଲଗ୍ସରେ। ତ ଆଜି ହେଉଛି ଗୁରୁବାର। ତ ମୁଁ ସକାଳୁ ସକାଳୁ ଆଜି କିଛି ବ୍ରେକଫାଷ୍ଟ ଏତେ ସ୍ପେଶିଆଲ ବନା ହେଇନି, ତ ସେଥିପାଇଁ କି ମୁଁ ଆଉ ସକାଳୁ ଭିଡ଼ିଓଟା ସୁଟ୍ କଲିନି। ଏବେ ଟାଇମ୍ ହେଇଗଲାଣି 9ଟା ଆଉ ମୁଁ ଯାଉଛି ଏବେ ଠାକୁର ପୂଜା କରିବି। ତାପରେ ଆଉ ବି କ'ଣ କ'ଣ ସବୁ କାମ ଅଛି, ସେସବୁ ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଯେହେତୁ ଏଇଟା ଡେଲି ବ୍ଲଗ୍, ଯାହା ବି ଡେଲି ଡେଲି ମୁଁ ରୁଟିନ୍ରେ କରିବି, ସେସବୁ ସେୟାର କରିବି। ଆଉ ଆଜି କିଛି ନୂଆ ଜିନିଷ ବି ଆପଣମାନଙ୍କ ସହିତ ସେୟାର କରିବି, ଝିଅର କିଛି ନୂଆ ଜିନିଷ। ତ ମୋ ସହିତ ରୁହନ୍ତୁ ଆଉ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଆଉ ଅବେ ଯାଏ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଏବେ ଠାକୁର ପୂଜା କରିବା, ତାପରେ କଥା ହେବା। ଏଇ ଆସିକି ମାଙ୍କଡ଼ ଆଜି ପୁରା ଉତ୍ପାତ କରୁଛି। ଏଇ ଇଏ ତ ପୁରା ବିସ୍କୁଟ ଖାଇବା ପାଇଁକି ପୁରା ରେଡ଼ି ହେଇକି ବସିଛି। ମୁଁ ତାକୁ କେମିତି ଦେବି ବିସ୍କୁଟ? ସେ ମୋତେ ଛଡ଼େଇକି ନେଇଯିବ ମୋ ଠାରୁ। ହାତ ବି ବଢ଼େଇ ସାରିଲାଣି। ର, ମୁଁ ଥୋଇବି, ତୁ ନେଇଯିବୁ। ବାବାରେ, କୋଉ ଷ୍ଟାଇଲରେ ସେ ଖାଉଛି ଦେଖ। ଏଇଠି ନାଇଁ, ଆଉ ଗୋଟେ ନାଇଁ। ଯା। ଇଏ ଆଉ ଗୋଟେ ମାଙ୍କଡ଼ ଆସିଗଲା ଖାଇବା ପାଇଁ। ତାକୁ ଏଇଠି ବିସ୍କିଟ୍, 50-50ର ଗୋଟେ ବିସ୍କିଟ୍ ଥିଲା, ତାକୁ ଏଇଟା ଦେଇଦେବି। ନାଇଁ, ଏ ତ ନଉନି। ଇ ବାବା, ଗଲା, ସବୁ ବିସ୍କିଟ୍କୁ ତଳେ ପକେଇଦେଲା। ତ ଦେଖିପାରୁଥିବେ ଏଇଠି କେମିତି ମାଙ୍କଡ଼ ଆସିକି ପୁରା ଏଇଠି ମାନେ ଯାତ୍ରା କରୁଛି। ପୁଣି ସିଏ ଗୋଟେ ଗଲା, ଆଉ ଗୋଟେ ମୋ ପାଖରେ ହଁ, ଆଉ ଗୋଟେ ବିସ୍କିଟ୍ ଅଛି, ଯୋଉଟାକି ଖରାପ ହେଇଗଲାଣି, ମାନେ ସିପି ଯାଇଛି ଟିକେ ଏୟାର ହେଇକି। ସେଇଟା ମାକୁ ଦେଇଦେବି ବୋଲି ଭାବୁଛି। ମାଙ୍କଡ଼ ମାନେ ଆଜି ବୋଧେ ମାଙ୍କଡ଼ ତାଙ୍କ ବଂଶ ପୁରା ପରିବାରକୁ ନେଇକି ଆସିଛନ୍ତି। ମା ଛୁଆ ସବୁ ପଳେଇ ଆସିଛନ୍ତି। ମାଙ୍କଡ଼ ଆଜି ଆମ ଏରିଆରେ ପୁରା ଉତ୍ପାତ କରୁଛନ୍ତି। ଖାଇବା ପାଇଁକି ବୋଧେ ବହୁତ ଭୋକରେ ଅଛନ୍ତି ସେମାନେ। ବହୁତ ଖାଇବା ପାଇଁକି ପୁରା ବହୁତ ଖୋଜି ଖୋଜୁଛନ୍ତି, ଖାଇବା ହିଁ ସେମାନେ ଖୋଜୁଛନ୍ତି। ଏଠି ବେଡରୁମ୍ର ଝରକା ପାଖରେ ଆଉ ଗୋଟେ ଆସିକି ବସିଗଲା। ଏଠି ଆଉ ଗୋଟେ ଆସିକି ବସି ମାଙ୍କଡ଼ ଆଜି ପୁରା ଉତ୍ପାତ କରୁଛନ୍ତି। ତା ଭିତରେ ମୋ ଝିଅର ଖାଇବାଟା ତିଆରି କରିଦିଏ। ସେଇଠି ଦେଖନ୍ତୁ କେତେ ମାଙ୍କଡ଼ ସେଇଠି। ମାଙ୍କଡ଼ ଚକରରେ ମୋର ଝିଅର ଖାଇବାଟା ପୁରା ଆଜି ଡେରି ହେଇଗଲା ବନେଇବା। ତ ମୁଁ ଏଇଠି ତା ପାଇଁ ଚୁଡ଼ା କ୍ଷୀରି ବନଉଛି। ଯେମିତି ମୁଁ କ୍ଷୀର ଆଉ ଚୁଡ଼ାକୁ ଆଉଟିକି ଯେମିତି ବନାଏ, ତ ସେମିତି ହିଁ ବନଉଛି। ଆପଣ ଚାହିଁଲେ ଏଥିରେ ଆଉ କିଛି ଡ୍ରାଏ ଫ୍ରୁଟ୍ସ ପାଉଡ଼ର ବି ୟୁଜ୍ କରିପାରିବେ। ତ ଯଦି ଆପଣଙ୍କ ଛୁଆ 1 ଇୟର୍ ପ୍ଲସ୍ ହେଇଥିବ, ତ ଡ୍ରାଏ ଫ୍ରୁଟ୍ସ ପାଉଡ଼ର ଆପଣ ନିହାତି ୟୁଜ୍ କରିପାରିବେ। ମାଙ୍କଡ଼ ଯେମିତିକି ଦେଖିଲେ ଆପଣମାନେ, ମାଙ୍କଡ଼ ପୁରା ଆଜି ଆମ ଏରିଆରେ ତବାହି ମଚଉଛନ୍ତି ପୁରା। ମାନେ ମାଙ୍କଡ଼ ଆଜି ପୁରା ଆମକୁ ସକାଳୁ ହଇରାଣ କରିକି ରଖିଛନ୍ତି। କିଏ ଛାତ ଉପରେ ଲୁଗା ଶୁଖାଉଛି, ଲୁଗା କିଏ ଫୋପାଡ଼ି ଦେଇଛି, କିଏ କାହା ଘରେ ପଶିକି କ'ଣ ଖାଏ, ଗହମ ଫହମ ଖାଇଯାଇଛି। ଏମିତି ସବୁ ଆଜି ମାଙ୍କଡ଼ କରୁଛନ୍ତି। ତ ମୁଁ ଏପଟେ କିଚେନକୁ ଆସିଲା ବେଳକୁ କିଚେନରେ ଗୋଟେ ମାଙ୍କଡ଼ ବସିଛି, ପୁଣି ବସିଛି ଆଉ ଗୋଟେ ବେଡ଼ରୁମ୍ ଝରକାରେ ଗୋଟେ ମାଙ୍କଡ଼ ବସିଛି। କ'ଣ କରିପାରିବୁ? କିଛି କରିପାରିବୁନି। ବାଡ଼େଇଲେ ବି ସେମାନେ ଯାଉନାହାନ୍ତି, ଓଲଟା ଆସିକି ଗୋଡ଼େଇ ଆସୁଛନ୍ତି କାମୁଡ଼ିବା ପାଇଁ। ତ ଏମିତି ତାଙ୍କୁ ଖାଲି ଯାହା ବିସ୍କିଟ୍ ଥିଲା, ମ୍ୟାରିଗୋଲ୍ଡ ବିସ୍କିଟ୍ ଦେଇ ଦେଇଛି। ଆଉ ଝିଅର ଯେଉଁ ଥିଲା 50-50 ବିସ୍କିଟ୍, ଯେଉଁଟାକି ଟିକେ ଖରାପ ହେଇଯାଇଥିଲା, ମାନେ ସିପି ଯାଇଥିଲା, ସେଇଟା ଦେଇ ଦେଇଛି ଖାଇବା ପାଇଁ। ଆରେ ଖାଅ ପିଅ, ଯାଅ ଭାରି। ସେ ଯିବାର ନାଁ ନେଉନାହାନ୍ତି। ଏଇଠି ବହୁତ ଗଛ ଅଛି ଆମ ପଛପଟେ, ତ ସେ ଗଛରେ ସେମାନେ ରହିବାକୁ ପସନ୍ଦ କରୁଛନ୍ତି। ଡିଆଁ ଡିଁ ଏଇସବୁ ତାଙ୍କର ହରକତ ଚାଲିଛି। ତ କ'ଣ କରିପାରିବା? କିଛି କରିହେବନି। ତାଙ୍କ ମନ ହେଲେ ସେମାନେ ଆସିବେ, ତାଙ୍କ ମନ ହେଲେ ସେମାନେ ଯିବେ। ମୋ ଝିଅକୁ ଆଜି ବହୁତ ମାନେ ମଜା ଲାଗିବ। ଆଜି ତ ମାଙ୍କଡ଼ ଦେଖେଇକି ଆଜି ତାକୁ ପୁରା ଡରେଇକି ରଖିବି। ସେ ଆଜି ବେଶୀ ଦୁଷ୍ଟ ହେବନି ବୋଲି ମୁଁ ଭାବୁଛି। ଦେଖାଯାଉ କ'ଣ ହେଉଛି। ତା ଖାଇବା ବି ରେଡ଼ି ହେଇଗଲା, ଏବେ ତାକୁ ଖୁଆଇଦେବି। ତ ଚାଲନ୍ତୁ, ଆଉ ଯାହା କାମ ରହିଲା, ଯଦି ମାଙ୍କଡ଼ ମାନେ ଆଉ କିଛି ଆସିକି ହରକତ କରୁଛନ୍ତି, ମୁଁ ସେଇଟା ବି ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ଧନ, ଏଇଟା କାହାର ମା? ଖୋଲ, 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 ଖୋଲ। ଇଲୁ ମା, ଧନ, ଦେଖିଲୁ ଇଏ କିଏ? ମାଙ୍କଡ଼ ଦେଖିଲେଣି ଲୋ ମୋ ଝିଅର। ଏଇ ଦେଖ, ଏଇଠି କିଏ? ଏଇ ଦେଖ, ବଢିଆ ଦେଖା ହଉଛି। ମୋ ଝିଅର ଚପଲ ନାନୀ ଆଣିଛି। ଧନ, ନାନୀ ଚପଲ ଆଣିଛି, ଦେଖ, ବଢିଆ ଦେଖା ହଉଛି। ବଢିଆ ହେଇଛି। ସୁନ୍ଦରୀଟା ଆଉ ତାର ସୁନ୍ଦର ହବ। ବୋପାଲୋ, ନା ମ କାଗଜ। ବଢିଆ ଲାଗୁଛି, ବେଲ୍ଟ ଦିଆ। ବଢିଆ ହେଇଛି ଏଇଟା, ବଢିଆ ହେଇଛି। ମୋ ଝିଅ ଏଇଟା ଯିବା ଆସିବାକୁ ପିନ୍ଧିକି ଯିବ ବୁଲି। ବୁଇ ବୁଇ ଗଲେ ସେ ସୁନ୍ଦରୀ। ବୁଇ ବୁଇ ଗଲେ ଝିଅ ଏଇଟା ପିନ୍ଧିବ। ଧନ, ଏଇଟା ବୁଇ ବୁଇ ଗଲେ ପିନ୍ଧିବୁ। ତାକୁ ସବୁ ଅଛି, 2 ହଳ 3 ହଳ ତାକୁ କରିବୁ। ଗୋଟେ ସେଠି ଟିକେ ସେ ଗୋଟକୁ ହଉନି ବୋଧେ ତା ଭିତରେ। ନା, ହଉଛି ନା, ହଉଛି ହଉଛି ସେଟା। ଆଉ ଅଜା ଗୋଟେ ଆଣିଛି, ତାକୁ ବେଲ୍ଟ ପଛ ଗୋଟେ। ସିଏ ହଉନି। ପିନ୍ଧିବନି ତାକୁ। ସେ ପିନ୍ଧି ପାରୁନି ତାକୁ। ନାଇଁ, ବେଲ୍ଟଟା ତାର ଇଏ ହେଇଛି ତ। ହେଇ ଦେଖ, ମାଙ୍କଡ଼ ନେଇଯିବ। ଦେଖେଇଲୁ, ଏମିତି ଦେଖେଇଦେବା କୁନି ଚପଲ। ତ ଏଇଟା ଚପଲ ଗଲା, ଏଇଟା ହେଉଛି ମୋ ଝିଅର ଗୋଟେ ନୂଆ ଡ୍ରେସ୍। ତ କଲର୍ ଆଉ ଡ୍ରେସ୍ଟା କେମିତି ହେଇଛି, ମୋତେ କମେଣ୍ଟ କରିକି କହିବେ। ଯା କହିଦେ ତାକୁ, ଯା। ମାଙ୍କଡ଼କୁ ଦେଖିଲେ ପ୍ରାଣର ଭୟ ଡର। ଧନ, ମାଙ୍କଡ଼ କ'ଣ ଏଠି ଆସି ବସିଲାଣି? ତ କୁଟୁ ଖାଇ ଦେଇଥିଲା ଆଜି। ହାଫ୍ କହିଦେ ତାକୁ, ହାଫ୍ କହିଦେ। କ ଯା। ଡରିକି କିଛି କହୁନି। ଆକ୍ଚୁଆଲିରେ ବି ଚପଲଟା ବହୁତ ସୁନ୍ଦର ହେଇଛି। କ'ଣ ହେଲା? କ'ଣ ହେଲା? ସୁନ୍ଦରୀ ଦେଖାଯାଉଛି, ସୁନ୍ଦରୀ, ସୁନ୍ଦରୀ ଦେଖାଯାଉଛି, ସୁନ୍ଦରୀ। ଆଉ ଗୋଟେ ପିନ୍ଧିବୁ? ମୁଁ ଯାଉଛି ତାକୁ ନେଇକି ଗାଡ଼ି ଚଲଉନି ସିଏ କହୁଛି। ଆ, ଚଲେଇକି ଆ। ମୁଁ ଆଡ଼େ ବବୁ ଗଲା, ବବୁର ଇଏ ନାହିଁ। ତ ମୁଁ ଏବେ ଆସିଛି, କିଚେନ୍କୁ ଆସିଗଲି ଲଞ୍ଚ ବନେଇବା ପାଇଁକି। ଟାଇମ୍ ହେଇଛି 11:30। ତ ପୋଟଳ ଆଉ ଆଳୁର କଷା ବନେଇବା। ପୋଟଳ ଆଳୁ କଷାକୁ ଅଳ୍ପ ମସଲା ଦେଇକି ବନେଇବା। ପୋଟଳକୁ ମୁଁ ପ୍ରଥମେ ଭାଜୁଛି। ପୋଟଳଟାକୁ ହାଲକା ରେଡ଼୍ ହେଇସାରିଲାଣି, ତ ଏବେ ମୁଁ ତାକୁ କାଢ଼ିଦେବି। ଆଉ ଯେଉଁ ବି ତେଲ ସେଇଠି ରହିଯିବ, ସେଇ ତେଲରେ ହିଁ ମୁଁ ଆଳୁକୁ ଭଲସେ ଫ୍ରାଏ କରିବି। ତ ଏବେ ପୋଟଳଟା ମୋର ଭାଜି ହେଇସାରିଲାଣି। ତ ଆଳୁକୁ ପକାଇ ଦେଇଥିଲି ସେଇ ତେଲରେ, ଆଉ ଆଳୁ ବି ମୋର ଗୋଲ୍ଡେନ୍ ଗୋଲ୍ଡେନ୍ କଲର୍ର ହେଇସାରିଲାଣି। ତ ଚାରିପଟୁ ଭଲସେ ଭାଜିକି ମୁଁ ତାକୁ ଗୋଟେ କଂସାରେ କାଢ଼ି ଦେଉଛି। ଆଉ ଏଥିରେ ଆମେ ବହୁତ ମିନିମମ୍ ମସଲା ୟୁଜ୍ କରିବା। ଯେତିକି ଦରକାର ସେତିକି ମସଲା ୟୁଜ୍ କରିବା। ଅଧିକ ମସଲା ଦେଇକି କଲେ ସେଇଟା ଏତେ ବି ଖାସ୍ ଲାଗିବନି, କଷାର କିଛି ଟେଷ୍ଟ ରହିବନି। ତ ମୁଁ ସେଥିପାଇଁ ଏଠି ଗୋଟେ ବଡ଼ ପିଆଜ ନେଇଛି। ଗୋଟିଏ ହିଁ ପିଆଜ ନେବେ କିମ୍ବା ଦେଢ଼ଟା ପିଆଜ ନେବେ, ସେଥିରେ ଦେବେ। ପିଆଜଟା ଟିକେ ଭାଜି ହେଇସାରିଲା ପରେ ମୁଁ 2ଟା 3ଟା ଟମାଟୋ ନେଇଛି। ଛୋଟ ଛୋଟ ସାଇଜ୍ର 3ଟା ଟମାଟୋ ନେଇଛି। ତ ଟମାଟୋରେ ଟିକେ ଲୁଣ ଦେଇକି ସେଇଟା ସଫ୍ଟ ହେବା ପର୍ଯ୍ୟନ୍ତ ତାକୁ ଭଲସେ ଭାଜିବେ। ତାପରେ ଅଦା ରସୁଣର ପେଷ୍ଟ ଦେଇକି ଯାହା ବି ଆପଣ ଗୁଣ୍ଡ ମସଲା ୟୁଜ୍ କରୁଛନ୍ତି, ସେସବୁ ଗୁଣ୍ଡ ମସଲାକୁ ଆଡ଼୍ କରିବେ। ହଳଦୀ, ଲୁଣ, ଆଉ ମୁଁ ଏଠି ନେଇଛି ଚିକେନ୍ ମସଲା, ଲଙ୍କା ଗୁଣ୍ଡ ଅଳ୍ପ ଆଡ଼୍ କରିବେ। ଆପଣଙ୍କ ରାଗ ଅନୁସାରେ ଆପଣ ଆଡ଼୍ କରିପାରିବେ। ଆଉ ଏଥିରେ ପାଣି ଦେଇକି ଆକୁ ଭଲସେ କଷି ନେବେ। ତ ପାଣି ଦେଇକି ମୁଁ କଷି ସାରିଲା ପରେ, ମସଲାଟା ରେଡ଼ି ହେଇଗଲା ପରେ, ମୁଁ ସେଠି ପୋଟଳ ଆଳୁକୁ ଦେଇକି ଅଳ୍ପ ପାଣି ଦେଇକି ମୁଁ ତାକୁ କଭର୍ କରିକି କିଛି ସମୟ ଛାଡ଼ି ଦେଇଥିଲି। ତ ଏଠି ଦେଖନ୍ତୁ, ପୋଟଳ ଆଳୁର କଷା ଏବେ ରେଡ଼ି ହେଇସାରିଲାଣି। ଆଉ ଆ ଦେହରେ ଖାଲି ଆଡ଼୍ ହେବ ଗରମ ମସଲା ଗୁଣ୍ଡ। ତ ଆଳୁ ଭଲସେ ସିଝିଗଲାଣି, ଦେଖିପାରୁଥିବେ। ମୁଁ ଏଠି ଆଳୁକୁ ଭାଙ୍ଗିକି ଦେଖୁଛି, ଆଳୁଟା ବହୁତ ବଢ଼ିଆ ସେ ସିଝି ଯାଇଛି। ଆପଣ ଚାହିଁଲେ ଏତିକି ଗ୍ରେଭି ରଖିପାରିବେ, ୟାଠୁ ଆଉ ଟିକେ ଅଧିକ ରଖିଲେ ବି ଚଳିବ। ତ ଏଇଟା ହେଉଛି ଆଜିର ଡେଲିସିୟସ୍ ଲଞ୍ଚ। ତ ଆପଣମାନଙ୍କୁ ଯଦି ପସନ୍ଦ, ନିଶ୍ଚିନ୍ତ ଘରେ ଥରେ ଟ୍ରାଏ କରି। ମୋ ଝିଅର ଗୋଟେ ନୂଆ ଦୁଷ୍ଟାମି। ମୋର ଗୋଟେ ନୂଆ ଚପଲକୁ ସେ ଘରେ ପିନ୍ଧିକି, ଏତେ ବଡ଼ ବଡ଼ ଚପଲକୁ ସେ ଜିଦ୍ଦି କରିକି ପିନ୍ଧୁଛି। କହିଲେ ପୁରା କାନ୍ଦିକି ଗଡ଼ି ଯାଉଛି। ଗୁଡ୍ ଇଭିନିଂ ସମସ୍ତଙ୍କୁ। ତ ଝିଅର ଡ୍ରେସ୍ ଦେଖିଲେ କି ନାହିଁ ଆଉ ଜୋତା ଦେଖିଲେ କି ନାହିଁ, କେମିତି ଲାଗିଲା ମୋତେ କମେଣ୍ଟ କରିକି କହିବେ ନିଶ୍ଚିନ୍ତ। ଯେଉଁଟାକି ତା ପିଇସି ଦେଇଛନ୍ତି ଜୋତା ଆଉ ତା ବାପା ଆଣିଛନ୍ତି ଡ୍ରେସ୍ ତା ପାଇଁକି। ତ ଆଜି ରାତିରେ ଆଉ ଡିନର୍ କିଛି କରିବାର ନାହିଁ। ଡାଲି, ଦିନରେ ବହୁତ ସାରା ଡାଲି ଅଛି, ତ ସେଟାକୁ ଆଉ ଥରେ ଡବଲ୍ ଫ୍ରାଏ କରିଦେବି। ଆଉ ଥରେ ତଡ଼କା ଦେଇଦେଲେ ସେଇଟା ରାତିରେ ଆଡ଼ଜଷ୍ଟ ହେଇଯିବ, କାହିଁକିନା ୱେଷ୍ଟ ଯିବ, କାଲିକି ରହିଲେ ଆଉ ଭଲ ଲାଗିବନି। ତ ସେଥିପାଇଁ ଭାବିଲି ଆଜି ହିଁ ସେଇଟାକୁ ଖତମ କରିଦେବି। ଆଉ ତ ଏମିତି ଥିଲା ଆଜିର ବ୍ଲଗ୍ଟି। ଆଉ ମାଙ୍କଡ଼ମାନଙ୍କର ତ ଦେଖିଲେ କ'ଣ ସବୁ, ମାନେ ମାଙ୍କଡ଼ମାନେ ଆସିକି କେମିତି ଏଇଠି ପୁରା ହାଲ୍ଲା ମଚଉଥିଲେ। ତ ଏମିତି ଥିଲା ଆଜିର ବ୍ଲଗ୍। ଆଜିର ଏଇ ଛୋଟ ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ। ତ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆମେ ପୁଣି କଥା ହେବା ଗୋଟେ ନୂଆ ବ୍ଲଗ୍ରେ। ତ ସେଥି ପର୍ଯ୍ୟନ୍ତ ମୋ ସହିତ ରୁହନ୍ତୁ ଆଉ ଭିଡ଼ିଓଟିକୁ ପୁରା ଦେଖନ୍ତୁ।